ଆମେ ଆସନ୍ତାକାଲି ପଢ଼ିଥିଲେ କ'ଣ? ଆୟତ ଚିତ୍ର ବିଷୟରେ। କିନ୍ତୁ ଆଜି ପଢ଼ିବା ବର୍ଗଚିତ୍ର ବିଷୟରେ। ବର୍ଗଚିତ୍ର କାହାକୁ କୁହାଯାଏ ନା, ଯେଉଁ ଜ୍ୟାମିତିକ ଚିତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଆମେ ତାହାକୁ ବର୍ଗଚିତ୍ର ବୋଲି କହିଥାଉ। ଏଠାରେ ମୁଁ ଯେଉଁ ବର୍ଗଚିତ୍ରଟି ଅଙ୍କନ କରିଛି, ସେ ବର୍ଗଚିତ୍ରର ନାମ କ'ଣ ନା ଚ ଛ ଜ ଝ ବର୍ଗଚିତ୍ର। ଆମେ ଯେହେତୁ ଜାଣିଲେ ପ୍ରଥମେ ବର୍ଗଚିତ୍ରର ଚାରୋଟି ଯାକ ବାହୁ ସମାନ, ଏଠାରେ ତେଣୁ କ'ଣ ହେଲା ନା ଚ ଛ ବାହୁ ସମାନ ଛଅ ଜ ବାହୁ, ଛଅ ଜ ବାହୁ ସମାନ ଜ ଝ ବାହୁ ଏବଂ ଜ ଝ ବାହୁ ସମାନ ଝ ଚ ବାହୁ, କାହିଁକିନା ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏବଂ ଏଠାରେ ଯେଉଁ କୋଣ ଚାରୋଟି ତାର ଅଛି, ସେ କୋଣ ଚାରୋଟିର ନାମ କ'ଣ ନା, ସେ କୋଣ ଚାରୋଟିର ନାମ ହେଲା ଚ ଛ ଜ କୋଣ, ଛ ଜ ଝ କୋଣ, ଜ ଝ ଚ କୋଣ ଏବଂ ଝ ଚ ଛ କୋଣ। ଏ ସମସ୍ତ କୋଣର ପରିମାଣ ପ୍ରତ୍ୟେକର ହେଉଛି କେତେ? 90 ଡିଗ୍ରୀ ଲେଖାଏଁ।